ବିଜେଡି ଛାଡ଼ିଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 2014 ଓ 2019ରେ ସିମୁଳିଆର ବିଧାୟକ ଥିଲେ, ଆଗକୁ ସେ ସିମୁଳିଆ ଖଇରାବାସୀଙ୍କ ସେବାରେ ରହିବେ ବୋଲି କହିଛନ୍ତି। ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି ସେ ହେଉଛି ବିଜେଡି ଛାଡ଼ିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। 2014 ଓ 2019ରେ ସିମୁଳିଆର ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଆଗକୁ ସେ ସିମୁଳିଆ ଖଇରାବାସୀଙ୍କ ସେବାରେ ରହିବେ। ତେବେ ବିଜେଡିକୁ ଏ ହେଉଛି ବଡ଼ ଝଟକା। ବିଜେଡି ଛାଡ଼ିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଜୁ ଜନତା ଦଳ ଉପରେ ତାଙ୍କର ନେତା କର୍ମୀମାନେ ଆଉ ବିଶ୍ୱାସ କି ଆସ୍ଥାଭାଜନ କରିପାରୁନାହାନ୍ତି, ସେଥିପାଇଁ ସେ ଛାଡ଼ିଛନ୍ତି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। 2014 ଓ 2019ରେ ସିମୁଳିଆର ବିଧାୟକ ଥିଲେ, ଆଗକୁ ସେ ସିମୁଳିଆ ଖଇରାବାସୀଙ୍କ ସେବାରେ ରହିବେ ବୋଲି କହିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର। ଦିବ୍ୟଜ୍ୟୋତି, ଇଏ ବିଜେଡିକୁ ଏକ ଝଟକା, କାହିଁକିନା ସଂଗଠନ ଯେଉଁଟା ଗ୍ରାଉଣ୍ଡ ଜିରୋର ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବିଜେଡି ଛାଡ଼ିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ'ଣ ରହିଛି ଆପଣଙ୍କ ପାଖରେ ସର୍ଭିସେସ୍ ସୂଚନା? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତ କିଛି ଦିନ ତଳେ ସମୀର ଦାସ ବିଜେଡି ଛାଡ଼ିଥିଲେ, ବର୍ତ୍ତମାନ ସିମୁଳିଆର ଯିଏ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି, ବିଜେଡିରୁ ଆଜି ଇସ୍ତଫା ଦେଇଛନ୍ତି। ତ କହିପାରିବା ବିଜେଡିକୁ ପୁଣି ଗୋଟେ ବଡ଼ ଝଟକା ଲାଗିଛି ନିର୍ବାଚନ ଭିତରେ। ବିଶେଷ କରି ବାଲେଶ୍ୱର ବିଜେଡି ପାଇଁ ଗୋଟେ ଅଧିକ ଅଡୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ବାଲେଶ୍ୱର ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍ ଏକଥା ପ୍ରଥମରୁ ହିଁ ଚର୍ଚ୍ଚା ହେଇ ଆସୁଥିଲା, ଏବଂ ଯେତେବେଳେ ନିର୍ବାଚନ ଘଡ଼ିଛନ୍ତି ମୁହୂର୍ତ୍ତରେ, ନିର୍ବାଚନ ଆଉ ଅଳ୍ପ ସମୟ ଅଛି, ଏହି ସମୟ ଭିତରେ ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦଳ ଛାଡ଼ୁଛନ୍ତି, ଏହା ବାଲେଶ୍ୱର ବିଜେଡି ଉପରେ ଗୋଟେ ବଡ଼ ଇଫେକ୍ଟ ପକାଇବ ବୋଲି ବର୍ତ୍ତମାନ ରାଜନୈତିକ ମହଲରେ ଆକଳନ କରାଯାଉଛି। ଆପଣ ଦେଖନ୍ତୁ, ତାଙ୍କର ସେଠି ସୁଦୃଢ଼ ସଂଗଠନ ଥିଲା, ତା ସହିତ ଦଳ ତାଙ୍କୁ ମନ୍ତ୍ରୀ ମଧ୍ୟ କରିଥିଲା, ଏବଂ ଦଳ ସେ 2 ଥର ସେଠି ବିଜୟ ଲାଭ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହର ସାହୁ, ତାଙ୍କ ସ୍ତ୍ରୀ ଯିଏ ସୁଭାଷିନ ସାହୁ, ତାଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରାଗଲା, ସେବେଠୁ ସେ ଲଗାତାର ଭାବରେ ଅସନ୍ତୋଷ ଜାହିର କରି ଆସୁଥିଲେ, ତାଙ୍କର କର୍ମୀମାନେ ମଧ୍ୟ ଅସନ୍ତୋଷ ଜାହିର କରୁଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ନେଇନଥିଲେ। ଆଜି ନିଷ୍ପତ୍ତି ନେଇଛନ୍ତି, ଯାହା ଚର୍ଚ୍ଚା ହେଉଛି ଖୁବ କମ ସମୟ ଭିତରେ ସେ ବିଜେପିରେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଯଦି ସମୀର ଦାସଙ୍କ ଭଳି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେପିରେ ସାମିଲ ହେଉଛନ୍ତି, ସେଠି ବିଜେପି ଜିତିବାର ସମ୍ଭାବନା ଅଧିକ ରହୁଛି, ଏବଂ ସେ ସିଟ୍ଟି ବିଜେଡି ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହିଛି, ଏଭଳି ରାଜନୈତିକ ମହଲ ଆକଳନ କରାହଉଛି। ଏବଂ ଯଦି ପାରିପାର୍ଶ୍ୱିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଦେଖିବେ, ତ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବିଜେଡି ଧୀରେ ଧୀରେ ଦୁର୍ବଳ ହେଉଛି। ବାଲେଶ୍ୱରର ଯେଉଁ ରାଜନୈତିକ ଇକ୍ୱେସନ, ରାଜନୈତିକ ସମୀକରଣକୁ ଦେଖିବେ, ସେଠି ବିଶେଷ କରି 3-4 ଗୋଷ୍ଠୀ ଭିତରେ ବର୍ତ୍ତମାନ ବିବାଦ ଲାଗି ରହିଛି। ପ୍ରତ୍ୟେକ ନେତା ଗୋଟିଏ ଗୋଟିଏ ଗୋଷ୍ଠୀରେ ପରିଣତ ହୋଇଛନ୍ତି, ତ ତାକୁ ନେଇକରି ବାଲେଶ୍ୱର ଜିଲ୍ଲା ବିଜେଡିରେ ଗୋଟେ ବଡ଼ ଅନ୍ତଃକନ୍ଦଳର ଚିତ୍ର ଆମେ ପୂର୍ବରୁ ଦେଖିଛେ। ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ ବିଜେଡିର, ସେ ସମୟରେ ଆମେ ଦେଖିଛେ କିଭଳି ଭିନ୍ନ ଭିନ୍ନ ସଂଗଠନ ଜରିଆରେ, ଭିନ୍ନ ଭିନ୍ନ ସଂଗଠନ ଜରିଆରେ ନେତାମାନେ ତାଙ୍କର ଯୋଉ ଶକ୍ତି ପୋଷଣ କରିଥାନ୍ତି, ସେଇ କଥାକୁ କେଉଁ ନା କେଉଁଠି ମ୍ୟାନେଜ୍ କରିବାରେ ବିଜେଡିର ଶୀର୍ଷ ନେତୃତ୍ୱ, ଦଳୀୟ ସୁପ୍ରିମୋ ଏହାକୁ ମ୍ୟାନେଜ୍ କରିବାରେ ଅସଫଳ ରହିଛନ୍ତି, ଯେଉଁଥିପାଇଁ ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦଳ ଛାଡ଼ିଛନ୍ତି, ଏ କଥା ଆମ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଦିବ୍ୟଜ୍ୟୋତି, ବିଜେଡିରେ ଯେଉଁ କନ୍ଦଳ ରହିଥାଏ, ଦଳ କନ୍ଦଳ ରହିଥାଏ, ସେଟା କିଛି ନୂଆ କଥା ନୁହେଁ, ବାରମ୍ବାର ଆମକୁ ଦେଖିବାକୁ ମିଳେ ଏବଂ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥାଏ। କିନ୍ତୁ ଯେତେବେଳେ କଥା ଉଠୁଛି ନିର୍ବାଚନ ସମୟର, 2024 ଗୋଟେ ନିର୍ବାଚନ ସମୟ, ଆଉ କିଛି ଦିନ ପରେ ପୁଣି ନିର୍ବାଚନ ଶେଷ ଇଏରେ ଅଛି, ମାନେ ସ୍ଟେଜ୍ରେ ଅଛି, ସେଭଳି ସ୍ଥିତିରେ ଯଦି ଏବେ ଏମିତି ହେଭି ୱେଟ୍ ବିଜେଡି ଛାଡ଼ୁଛନ୍ତି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଶୁଣିନେବା ଆସୁଛି। ସେବା କରିବାର ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା
ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବାର ସେପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ। ये होछे प्रतिक्रिया आम शुणुले ज्योतिप्रकाश पाणिग्राही प्रतिक्रिया आम शुणुले बीजेडी छाड़िया परे निश्चिंत भाव से सिमुलिया खैरियावासी को सहयोग मागिछंती एवं ता सहित काम करूथिले आगो को मध्य करिवे सबुबळे सिमुलिया खैरियावासी सहित से जड़ित थिबे बोली से कहिछंती एवं ता सहित समस्त सहयोग कामना करिछंती एवं तांको कथारु बारी होतला जे बहुत दिनरु दीर्घ दिनरु से असंतोष थिले बीजेडीरु तांको अणदेखा करिथिला दल सेथिपई हुए तो आज से एही निष्पत्ति नेइछंती एवं बीजेडी छाड़िछंती विधायक ज्योतिप्रकाश पाणिग्राही एवं ता सहित समस्त सहयोग मागिछंती बीजेडी छाड़ी भी दल छाड़ी से सिमुलिया खैरिया लोक सहित सब अच्छा प्रतिक्रिया से जहाँ कहते निश्चित भाव ये हूँ एक बड़ झटका बीजेडी कहीं बालेश्वर रे जो आम देखा ज्योतिप्रकाश पाणिग्राही बेस दबदबा रही जड़े हेवी वेट से जदि एवं निर्वाचन समय छाड़े निश्चित भाव प्रभाव पकेब बीजेडी को जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।